ସନ୍ଧ୍ୟାର ସମୟ। ଆମେ ଚାଲିଲୁ ଚା ପିଇବାକୁ। ଆଉ ଦେଖିପାରୁଥିବେ ମା ମାଉଲି ମନ୍ଦିର, ମାଲକାନଗିରିର ବଡ଼ ମନ୍ଦିର, ଯାହାକି ବଡ଼ ଯାତ୍ରାରେ ପ୍ରସିଦ୍ଧ ଏହି ମନ୍ଦିର। ଯୋଉଟାକି ଆମେ ଗୋଟେ ବାଇକ୍ରେ ତିନି ଜଣ ଆଉ ଗୋଟେ ବାଇକ୍ରେ ଦୁଇ ଜଣ ଆସୁଛନ୍ତି। ଆଗକୁ ଯାଇ ଯାଇ ପହଞ୍ଚିଗଲୁ ସ୍ମାର୍ଟ ବଜାର ପାଖକୁ। ଆଗକୁ ଦେଖିଲୁ ଟ୍ରାଫିକ୍, କିନ୍ତୁ ଟ୍ରାଫିକ୍ରେ ଆମେ ନ ଜଗିକି ନିଜର ଚାଲାକ ଦିମାଗ କରିକି ସର୍ଟକଟ୍ ପଳେଇଲୁ। ଚାଲାକି ଆପ୍ଲାଏ କରିକି ଟାଇମ୍ ନ ଜଗିକି ପଳେଇ ପାରନ୍ତି। ପହଞ୍ଚିଗଲୁ ଜେଜାବାର କେଫେ। ସାଙ୍ଗମାନଙ୍କ ସହିତ ସମସ୍ତେ କେଫେ ଭିତରକୁ ଗଲୁ। ସମସ୍ତ ଭାଇମାନଙ୍କୁ ପଚାରିଲୁ କିଏ କ'ଣ ପିଇବେ। ବାବୁ, ହଁ, ଚା। ଅର୍ଡ଼ର ଦ୍ୱାରା ଚାଟା ବି ରେଡ଼ି ହେଇଗଲା। ବିକାଶଟା ଯାଇକି ପାଣି ବୋଟଲ ଚୁରାଇ ଆଣିଲା। ଚାଟା ବି ରେଡ଼ି, ଆମେ ସମସ୍ତେ ପିଇବୁ। ଜଣେ ସାଙ୍ଗର କଫି ଅର୍ଡ଼ର ଅଛି, ତା କଫି ବି ଆସିଗଲା, ସେ ପିଇବ। ବିଲ୍ଟା ଶୁଣି ଭାଇର ଗାଣ୍ଡି ଫାଟିଗଲା। ସମସ୍ତେ ସାଙ୍ଗମାନେ ଚାଟା ପିଇ ସାରିଲୁ। ତାପରେ ବିଲ୍ଟା ପେମେଣ୍ଟ କରି ଆମେମାନେ ସମସ୍ତେ ଘରକୁ ଚାଲିଲୁ। ଯାଉ ଯାଉ ଟ୍ରେନ୍ ଆମେ କ୍ରସ୍ କରିକି ଆଗକୁ ଯାଉ ଯାଉ ଦେଖିପାରିଲୁ ଗଜଲକ୍ଷ୍ମୀ ପୂଜା ଡେକୋରେସନ୍ ଦେଖିକି ପୁଣି ଥରେ ମା ମାଉଲି ଦର୍ଶନ କରି ନିଜ ଘରେ ପଳେଇଲୁ।